ଜୟ ଜଗନ୍ନାଥ। ଏକ ଯୋଦ୍ଧାର କାହାଣୀ। ଏହା କେଉଁ ରେକର୍ଡ ନିଶାରେ ନୁହେଁ, ବରଂ ନିଜର ମଜବୁରି ପାଇଁ। ଯାଜପୁର ଜିଲ୍ଲାର ମହେଶ ଜେନା ଲକଡାଉନ କାରଣରୁ ମହାରାଷ୍ଟ୍ରର ସାଙ୍ଗେଲି ଅଞ୍ଚଳରୁ ଓଡ଼ିଶାକୁ 7 ଦିନ ମଧ୍ୟରେ 1500 କିମି ଅତିକ୍ରମ କରି ଘରେ ପହଞ୍ଚିଥିବାର କାହାଣୀ। ମୁଁ ଆପଣଙ୍କର ଦୀପ୍ତି ପ୍ରକାଶ। ମୁଁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡିଓଟିକୁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଓଡ଼ିଶା ଯାଜପୁର ଜିଲ୍ଲାର ବଡ଼ସୁଆର ଗାଁର ମହେଶ ଜେନା ବିଗତ 8 ମାସ ହେଲା ମହାରାଷ୍ଟ୍ରର ସାଙ୍ଗିଲି ମିରାଜରେ ପାଣି ପମ୍ପ ତିଆରି କମ୍ପାନୀରେ କାମ କରୁଥିଲେ। ଲକଡାଉନ କାରଣରୁ ମାଲିକ 5 ମାସ ପାଇଁ କମ୍ପାନୀ ବନ୍ଦ କରିଦେଲେ। ମହେଶ ସ୍ଥିର କଲେ ଗାଁକୁ ଯିବା ପାଇଁ, କାରଣ ଏଠାରେ ବହୁତ ଦିନ 5 ମାସ ରହିବା ସମ୍ଭବପର ନୁହେଁ। ତାଙ୍କ ପାଖରେ ଯେତିକି ଟଙ୍କା ଥିଲା ସେଥିରେ ମାସେ କି 2 ମାସେ କମସେ କମ ଚଳିପାରିବେ, କିନ୍ତୁ ତାପରେ ଖାଦ୍ୟର ଅଭାବ ନିଶ୍ଚିତ ହେବ। ତାପରେ ସେ ସାହାରା ନେଲେ ତାଙ୍କର ସେକେଣ୍ଡ ହ୍ୟାଣ୍ଡ ବାଇସାଇକେଲର। ସେହି 8 ମାସର ପୁରୁଣା ବାଇସାଇକେଲ ଧରି ସାଥିରେ କିଛି କଦଳୀ, ବିସ୍କୁଟ, ପାଣି ବୋତଲ, ବ୍ୟାଗ ନେଇ ଆରମ୍ଭ କଲେ ଯାତ୍ରା। ଯାତ୍ରା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ବିଶ୍ରାମ ନେବା ପାଇଁ ପାଖାପାଖ ମନ୍ଦିର ଏବଂ ଢାବାର ସାହାଯ୍ୟ ନେଇଥିଲେ। ମନ୍ଦିର ଏବଂ ଢାବାରେ ସେ ବିଶ୍ରାମ କରିଥିଲେ। ଆସିଲା ବାଟରେ 2 ଥର ସାଇକେଲ ପମ୍ପଚର ହୋଇଥିଲା। ଆସିଲା ବାଟରେ ତାଙ୍କୁ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ପୋଲିସ ଅଟକାଇଥିଲେ ଏବଂ ସେ ସତ କହିଲା ପରେ ପୋଲିସ ତାଙ୍କୁ ଛାଡ଼ି ଦେଇଥିଲା। ସେ ଦିନକୁ 10 ରୁ 12 ଘଣ୍ଟା ସାଇକେଲ ଚାଳନା କରୁଥିଲେ ଏବଂ ସାଙ୍ଗେଲି ମହାରାଷ୍ଟ୍ରର ସାଙ୍ଗେଲିରୁ ହାଇଦ୍ରାବାଦ, ବିଜୟୱାଡା, ଶ୍ରୀକାକୁଲମ ଦେଇ 6 ଏପ୍ରିଲରେ ଓଡ଼ିଶା ସୀମା ଗଞ୍ଜାମରେ ପ୍ରବେଶ କରିଥିଲେ। ତାପରେ ଭୁବନେଶ୍ୱର ଦେଇ ଯାଜପୁରରେ ପହଞ୍ଚିଥିଲେ। ପରେ ତାଙ୍କୁ ପ୍ରଥମେ ସଦର ମେଡିକାଲରେ ପ୍ରାଥମିକ ଯାଞ୍ଚ କରି ଗାଁ ପାଖରେ ଥିବା କ୍ୱାରେଣ୍ଟିନ ସେଣ୍ଟରକୁ ପଠାଇ ଦିଆଯାଇଥିଲା ଏବଂ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଧନ୍ୟବାଦ।